ବଲିଉଡ୍ର ଟପ୍ ହିରୋଇନ୍ ଦୀପିକା ପାଦୁକନ୍ ଖୁବ୍ ଶୀଘ୍ର ସାଉଥ୍ ସୁପରଷ୍ଟାର ପ୍ରଭାସଙ୍କ ସହ ଏକାଠି ନଜର ଆସିବେ। ଏହି ଯୋଡ଼ିକୁ ଏକାଠି ଲଞ୍ଚ କରିବାକୁ ଯାଉଛନ୍ତି ନାଗସିନ। ଲାଗ ଜଣେ ସାଇନ୍ସ ଫିକ୍ସନ୍ ଫିଲ୍ମ ନିର୍ମାଣ କରିବାକୁ ଯାଉଛନ୍ତି। ସେ ଫିଲ୍ମରେ ଏହି ଦୁଇ କଳାକାର ଏକାଠି ନଜର ଆସିବେ। ଏହି ଫିଲ୍ମ ମାଧ୍ୟମରେ ଦୀପିକା ତେଲୁଗୁରେ ଡେବ୍ୟୁ କରିବେ। ତେବେ ଏହି ଫିଲ୍ମ ପାଇଁ ସାଇନ୍ କରିବା ପରେ ରୋଜଗାର ମାମଲାରେ ଦୀପିକା ଇତିହାସ ସୃଷ୍ଟି କରିଛନ୍ତି। ରିପୋର୍ଟ ଅନୁସାରେ ଏହି ଫିଲ୍ମ ପାଇଁ ପ୍ରଭାସ 50 କୋଟି ଟଙ୍କା ନେଉଥିବା ବେଳେ ଦୀପିକା 20 କୋଟି ଟଙ୍କା ପାଇଁ ଦାବି କରିଛନ୍ତି। ଫିଲ୍ମ ନିର୍ମାତା ମଧ୍ୟ ଏହି ଅର୍ଥରାଶି ପାଇଁ ରାଜି ହୋଇଛନ୍ତି। ଏହି ରାଶି ସହିତ ଦୀପିକା ଏବେ ଭାରତୀୟ ଫିଲ୍ମ ଇଣ୍ଡଷ୍ଟ୍ରିର ସବୁଠାରୁ ଦାମୀ ହିରୋଇନ୍ ପାଲଟିଛନ୍ତି। ସୂଚନା ଅନୁସାରେ ଏବେ ଯାଏ ଏହି ଫିଲ୍ମର ନାଁ ଘୋଷଣା କରାଯାଇନାହିଁ। ତେଲୁଗୁ ଫିଲ୍ମ ନିର୍ମାତା କମ୍ପାନୀ ବୈଜନ୍ତୀ ମୁଭିଜ୍ ଏହି ସ୍ପେଶାଲ ବ୍ରାଞ୍ଚର ସହ ନିଜର 50 ବର୍ଷର ଯାତ୍ରା ପୂରା କରିବ। ଫିଲ୍ମଟି ବଡ଼ ବଜେଟ୍ରେ ହେବ ଏବଂ ଏକାଧିକ ଭାଷାରେ ରିଲିଜ୍ ହେବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ।